सकाळ सकाळी पागरे पियाजी पकड़ी खाली खाइबा ପାଇଁ इच्छा पागरे होती तो आठणीटे नाही पियाजी पकड़ी आनिबी बा केमिति ସେଥିପାଇଁ ପ୍ରଥମେ ଏ କଖାରୁ ଫୁଲକୁ ଗୋଟି ଗୋଟି କରି ତୋଳି ଆଚ୍ଛା ଦେବି। ଏଇ ଭିଡିଓରେ କଣ ଭୁଲ ଅଛି ଆପଣ ମାନେ ହିଁ ଯଦି ନ କହି ପାରିବେ ତାହେଲେ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଆପଣ ମାନଙ୍କୁ ପିଆଜି ପକୋଡି ତ ଖାଇବାର ମନ ହେଇଛି ନା ତ କିଛି ପରିଶ୍ରମ କରିବା ପାଇଁ ପଡିବ ସେଥିପାଇଁ ପ୍ରଥମେ ବତୁରା ଅରୁଆ ଚାଉଳ ସହିତ ନଡ଼ିଆ ଆଉ ଅଦା ରସୁଣର ପେଷ୍ଟ ବନେଇଦବା। ଏବେ ସେଥିରେ ସବୁ ଗୁଣ୍ଡ ମସଲା ଆଡ କରି ତାପରେ ନବା ସବୁକୁ ଭଲ ଭାବରେ ପୁରା ଫେଣ୍ଟି ଫେଣ୍ଟିକି ଗୋଟେ ମିକ୍ସଚର ଏବେ ବନେଇଦବା। ଦେଖ ଆମେ ମା ଝିଅ ଏଇ ରେସିପି ବନେଇବା ବେଳେ ବଣ୍ଟିଏ ଶିଖଉଛି ଯେ କଣ ବନଉଛ ମୁଁ ତାକୁ କହୁଛି ଆମେ ପୋଡ ବନଉ। ଏବେ ଆପଣ ମାନେ କୁହନ୍ତୁ ପିଲାମାନଙ୍କ ସହିତ ଆପଣ ମାନଙ୍କୁ ଖେଳିବା ପାଇଁ କେମିତି ଲାଗେ? ମତେ ତ ଭାରି ବଢିଆ ଲାଗେ। ଆଚ୍ଛା ଏବେ ତ ଆପଣ ମାନେ କହିଦିଅନ୍ତୁ କଣ ଏଥିରେ ଭୁଲ ଅଛି? ଏବେ ଆମର କଖାରୁ ଫୁଲର ପିଠଉ ରେସିପି ରେଡି ହେଇଗଲା। ପିଆଜି ପକୋଡି ଖିଆ ମନଟା ବି ପୂର୍ଣ୍ଣ ହେଇଗଲା। ଏବେ ଡାହାଣା ବଣ୍ଟି ପାଇଁ କିଛି ନେଇଯିବା। ଦେଇ ସାରିଲା ପରେ ଜଷ୍ଟ ଘରେ ଆସିକି ମୋବାଇଲ କଲ୍ ଆସୁଛି ଏଥିରେ ଲୁଣ ପଡିନି।